ଆସନ୍ତା ଅକ୍ଟୋବର 10 ତାରିଖରୁ ସାରା ରାଜ୍ୟରେ ବସ୍ ଗଡ଼ିବ ନାହିଁ। ଏନେଇ ନିଷ୍ପତ୍ତି ନେଇଛି ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ। ସକାଳ 6ଟାରୁ ଗଡ଼ିବ ନାହିଁ ବସ୍। ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟରେ ଘରୋଇ ବସ୍ ଗଡ଼ିବ ନାହିଁ ବୋଲି ମାଲିକ ସଂଘ ପକ୍ଷରୁ ଘୋଷଣା କରାଯାଇଛି। ସରକାର ସଂଘର ଦାବି ନ ମାନିବା ଏବଂ ଆଲୋଚନା ନ କରିବାରୁ ଧର୍ମଘଟ ବନ୍ଦ ଡାକରା ଦିଆଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ school, college, tour travel bus ସହ ଘରୋଇ ବସ୍ ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ଗତ 27 ତାରିଖରେ ମଧ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ସରକାର ଆଲୋଚନାକୁ ଡାକିଲେ ନାହିଁ କି ଦିଆଯାଇଥିବା ସ୍ମାରକପତ୍ର ଅନୁସାରେ କୌଣସି ଦାବି ସରକାର ମାନିଲେ ନାହିଁ। ତେଣୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧର୍ମଘଟ ଚାଲିବ। ଲକ୍ଷ୍ମୀ ଯୋଜନାରେ ଚାଲିବାକୁ ଥିବା ରୁଟ୍ରେ ଆମ ଘରୋଇ ବସ୍ଗୁଡ଼ିକୁ ସବସିଡି ଦିଅନ୍ତୁ ରାଜ୍ୟ ସରକାର, ନହେଲେ ଆମ ବସ୍ ନେଇ ଚଲାନ୍ତୁ ବୋଲି ମାଲିକ ସଂଘ କହିଛନ୍ତି। ସୂଚନା ଅନୁସାରେ, ସାରା ରାଜ୍ୟରେ ଆରମ୍ଭ ହୋଇଥିବା ସରକାରଙ୍କ ନୂଆ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରିଛନ୍ତି ବସ୍ ଆସୋସିଏସନ। ଗାଁରୁ ଗାଁ କିମ୍ବା ଗାଁରୁ ବ୍ଲକ ଚାଲିଲେ କୌଣସି ଅସୁବିଧା ନାହିଁ, କିନ୍ତୁ ବ୍ଲକରୁ ଜିଲ୍ଲାକୁ ଏବଂ ସହରକୁ ଗଡ଼ିଲେ ଘରୋଇ ବସ୍ ମାଲିକ କ୍ଷତି ସହିବେ ବୋଲି ସଂଘ କହିଛି। ଏଥିପାଇଁ ଲକ୍ଷ୍ମୀ ଯୋଜନାରେ ଘରୋଇ ବସ୍କୁ ସାମିଲ କରିବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।